ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହା କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ସାମାଜିକ ଦାୟିତ୍ୱ। ଦାୟିତ୍ୱ ଆମ ସମସ୍ତଙ୍କର। ଯେବେ ସଡ଼କ ସୁରକ୍ଷା କଥା ଆସେ, ଆମେ ସବୁବେଳେ ଟ୍ରାଫିକ୍ ନିୟମ ମାନିବା କଥାକୁ ଗୁରୁତ୍ୱ ଦେଉ। ହେଲେ ଗଣତନ୍ତ୍ରରେ କୌଣସି ସଫଳ କାର୍ଯ୍ୟ ପାଇଁ ଉଭୟ ଜନତା ଓ ସରକାରଙ୍କ ମିଳିତ ଭାଗିଦାରୀ ଆବଶ୍ୟକ ପଡ଼େ। ହେଲମେଟ୍ ପିନ୍ଧିବା, ଦ୍ରୁତ ଗତିରେ ଗାଡ଼ି ନ ଚଲେଇବା ଇତ୍ୟାଦି ଟ୍ରାଫିକ୍ ନିୟମ ସବୁ ମାନିବା ଜନତାଙ୍କ ଭାଗର ଦାୟିତ୍ୱ ହୋଇଥିଲା ବେଳେ ଭଲ ସଡ଼କ ନିର୍ମାଣ କରିବା, ଆଲୋକୀକରଣ କରିବା, ପେଟ୍ରୋଲିଂ କରିବା ଇତ୍ୟାଦି ସରକାରଙ୍କ ଭାଗର ଦାୟିତ୍ୱ। ଆଜି ବି ଅନେକ ମୁଖ୍ୟ ସଡ଼କ ଅତ୍ୟନ୍ତ ନିକୃଷ୍ଟ। ଅନେକ ରାସ୍ତାରେ ରାତି ସମୟରେ ଆଲୋକ ନାହିଁ। ଖରାପ ରାସ୍ତା ଚାଳକ ଉପରେ ମାନସିକ ପ୍ରଭାବ ପକାଇବା ସହିତ ଗାଡ଼ି ଉପରେ ମଧ୍ୟ ପ୍ରଭାବ ପକାଏ। ଅନ୍ଧାର ରାସ୍ତାର ସୁଯୋଗ ନେଇ ଅସାମାଜିକ ତତ୍ତ୍ୱମାନେ ଅନେକ ସ୍ଥାନରେ ଡକାୟତି କରୁଛନ୍ତି। ଏହାଦ୍ୱାରା ଜନତା ହିଁ କ୍ଷତି ସହୁଛନ୍ତି। ତେବେ ଏଭଳି ସ୍ଥିତିରେ ସଡ଼କ ସୁରକ୍ଷା ଉପରେ ଏକ ପ୍ରଶ୍ନବାଚୀ ଆସୁନାହିଁ କି? ଆସନ୍ତୁ ମିଳିତ ଭାବରେ ନିଜ ନିଜ ଭାଗର ଏହି ସାମାଜିକ ଦାୟିତ୍ୱକୁ ନିର୍ବାହ କରିବା, ସଚେତନତା ସୃଷ୍ଟି କରିବା, ସମାଜକୁ ଟିକେ ସୁନ୍ଦର ରୂପ ଦେବା। ତେବେ ଯାଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ସ୍ଲୋଗାନର ସାର୍ଥକତା ରହିବ। ଜୟ ଭାରତ।